ବିଜେଡି ସରକାର ବିରୁଦ୍ଧରେ ବିଜୟ ହେବ। ଏ ଲଢ଼େଇର ନାରା ଲାଲ ଝଣ୍ଡା ଦେଇଛି, ଲଗାତାର ଭାବରେ ଦେଇଛି। ଏକ ସ୍ଥାଣୁ ଦୁର୍ନୀତିଗ୍ରସ୍ତ ସାମ୍ପ୍ରଦାୟିକ ସରକାର ବିରୁଦ୍ଧରେ ପିପିଲିବାସୀଙ୍କର ଏ ଲଢ଼େଇ ନିଶ୍ଚିତ ଭାବରେ। ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେଉଁମାନେ ଲଢ଼େଇ କରୁଛନ୍ତି, ଯେଉଁମାନେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ସେଇଥିପାଇଁ ଆମେ ଆଶା କରୁଛୁ ଲଢୁଆ ଲୋକମାନଙ୍କୁ ପିପିଲି ନିର୍ବାଚନ ମଣ୍ଡଳୀର ଲୋକ ଭୋଟ ଦେବେ। ଏଠି କଣ୍ଟି ମାଧିପୁର କାର୍ଯ୍ୟ ବନ୍ଦ ହେଲା ନାହିଁ ଏବଂ ଚାଷୀର ଧାନ ବିକା ହେଲା ନାହିଁ, ଏଇ ନାରା ନେଇ ଏ ନିର୍ବାଚନ ମଣ୍ଡଳୀରେ ଲଢ଼େଇ ହେବ। ସେ ଲଢ଼େଇରେ ଆପଣମାନେ ଆମର ସହଯୋଗ କରିବେ। ଏତିକି କଥା କହି ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ତିନି ତାରା ପତାକା ଚିହ୍ନ ଜିନ୍ଦାବାଦ।